ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା କୋଣାର୍କ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରି ଲାଗି, ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୁକ ଦେହେ, ତନ୍ଦ୍ରାମଗନ ଅଳସ ସପନେ ବୁଡ଼ିଛ ନିବିଡ଼ ସ୍ନେହେ। ତୁମେ ଚାଖିଅଛ ରସର ଝର୍ଣ୍ଣା ଚାରୁ ମନ୍ଦିର ତଳେ, ଗଣ୍ଡୁଷ ଭରି ପିଇଛ ପିଉଷ ନିଭାଇ ତୃଷ୍ଣା ନଳେ। ମୁଁ ଫେରିଛି ହାଏ ଦିନ ବେରସିକ ତାହାରି ସିଂହ ଦ୍ୱାରୁ, ପୁଞ୍ଜିତ ବ୍ୟଥା ଅବସାଦ ଗୁରୁ ବଳିଅଛି ହୃଦ ଭାରୁ। ମୂଲିଆର ଆଖି ନେଇ ମୁଁ ଦେଖିଛି ସେଇ ମନ୍ଦିର ରୂପ ବ୍ୟଥାର ଆରତୀ ଦେଇ, ମୁଁ ଦେଖିଛି ସେଇ ଶିଳାର କବରେ କେତେ କାରିଗର ଛାତି, ତିଳେ ତିଳେ ହାଏ ଲଭିଲା ସମାଧି ସହିଲା କଷଣ ତାତି। କେତେ ମଜଦୁର ଗନ୍ଧର୍ବ ପରି ବହି ବହି ଶିଳା ଭାର, ବଙ୍କା କଲେଟି ନିଜ ମେରୁହାଡ଼ ହିସାବ କି ଅଛି ତାର। କେତେ ଯେ ବଟାଳି ନିହାଣ ମୁଗୁର ରଜାର ହୁକୁମ ମାନି, କଳା ମୁଗୁନିର ଦିହରୁ ରକତ ପୋଷ ପୋଷ କଲା ପାଣି। କେତେ ଯେ ବଢ଼େଇ ମିସ୍ତ୍ରୀ କମାର ଶୁଣିତ ଗଳାରେ ମିଳି, ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି। ଦେଖିଲା ଜଗତ ବିରାଟ ଦେଉଳ ଘୋଷିଲା ରାଜାର ଜୟ, ପଣ୍ଡିତ କହେ ଦେଶର କୁଆଡ଼େ ଲେଖା ଅଛି ପରିଚୟ। କେ ରସିକ କହେ ସୁନ୍ଦରୀ ନଟି ଲୀଳାୟିତ ନିବିବନ୍ଧ, ସ୍ୱତ ଶ୍ଳଥ ତାର କାଞ୍ଚୁଲି ତଳେ ପଦ୍ମ କୋରକ ଛନ୍ଦ। କିଏ ଦେଖେ ନାଗକନ୍ୟାର ଗଳେ ରତିଚ୍ୟୁତ ବନମାଳା, ଯକ୍ଷ ବଧୂର କବରୀରେ କିଏ ଶତରାତ୍ରିର ଜଳା। ଅନୁଭବେ ନିରନ୍ତର ଜାଣିବାକୁ କିଏ ଲୋଡ଼ିଛି କି କେବେ ଇତିହାସ ମଣିଷର, ପଚାରିନି କିଏ କେତେ ବା ଜୀବନ ସେ ଲାଗି ହୋଇଛି କ୍ଷୟ, କେତେ ବା ବାରିଶି କରତ କୁଠାର ଲଭିଅଛି ପରାଜୟ। କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରରେ ତାର କିଛି ନାହିଁ ପରି ପାଟି। ନାଇଁ ତା ଚରଣ ଲିପି ଶିଳ୍ପ ରହିଛି, ନାଇଁ ନାଇଁ ସେଠି କଳାକାର ବା ଶିଳ୍ପୀ। ଧନ୍ୟ ଆମର ଶିଳ୍ପ ଚାତୁରୀ ଧନ୍ୟ ଲଳିତ କଳା, ରଜାର ସୁନାମ ପ୍ରଚାରର ଲାଗି କୋଟି ବୁକେ ବାଜେ ଶଳା। ଅମର ହୋଇବ କାଳର କବଳେ ଯେଣୁ ଜଣଙ୍କର ନାମ, ଲକ୍ଷ ବେନାମୀ ଜୀବନରେ ତେଣୁ ଗଢ଼ା ହେଲା ଶ୍ମଶାନ। ଏ ଭାବପ୍ରବଣ ଜାତି ଏବେ ବି ଗରବେ ଚାହିତା କବରେ ଫୁଲାଏ ଆପଣା ଛାତି, କୋଟି କୋଟି ବିଶୁ ମହାରଣା ପୁଣି ଶିବେଇ ସାମନ୍ତ କେତେ, ଏଇ ମନ୍ଦିର ତଳେ ଶୋଇଛନ୍ତି କଳାର ଫସଲ କ୍ଷେତେ। ଗଢ଼ିବାକୁ ଏଇ ମନ୍ଦିର କଳା ଶ୍ରମିକ ରକ୍ତଦାନ, କୃଷକ ଦେଲା ତା କନକ ଶସ୍ୟ ରାଜ କୋଷେ ଅକଳନ, ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ। ହାସ୍ୟ ବା ଲୁହ ଅଥବା କେଉଁଠି ଫସଲ କଟାଇ ଗାନ, ତୋରଣେ ତୋରଣେ ନନ୍ଦନ ସିରି ଯକ୍ଷପୁରୀର ଲତା, କେଉଁଠି କି ଅଛି ମାଟିର ଶସ୍ୟ ଧାନର ବିଜୁଳି ଛଟା। ଆଭିଜାତ୍ୟର ବରାଦରେ ସେଠି ସାଆନ୍ତିଆ ରୁଚି ଛାଞ୍ଚେ, ନଗ୍ନ ନଟିର ନଧର ଚରଣ ଚପଳ ଛନ୍ଦ ନାଚେ। ସେଠି ଅଛି ଖାଲି ଫୁଲର ଫସଲ ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପହରେ ପ୍ରଣାମତା ନେଉ ନେଉ, କହିଯାଏ ଧରା କାନେ ଜୀବନର ଯେତେ କ୍ଷତ ଅପମାନ ଗାଇ ନିଏ କିଏ ଗାନେ। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା, କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା। ଏ ଥିଲା ସଚ୍ଚିଦାନନ୍ଦ ରାଉତରାୟଙ୍କର ଅତି ସୁନ୍ଦର କବିତା କୋଣାର୍କ। ଆପଣମାନଙ୍କୁ ଆଜିର କବିତାଟି କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।